କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତ ବନ୍ଦଳ ଗ୍ରାମର ଶ୍ରୀ ଶ୍ରୀ ବାବା ବଟେଶ୍ୱର ମହାଦେବଙ୍କ ବାର୍ଷିକ ମହାସ୍ନାନ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। 4 ଦିନ ଧରି ଆରମ୍ଭ ହୋଇଥିବା ଯଜ୍ଞ ପ୍ରଥମ ଦିନରେ ସୂର୍ଯ୍ୟ ପୂଜା, ଅଙ୍କୁରାରୋପଣ, ମଣ୍ଡଳ ପୂଜା କରାଯିବା ପରେ ହାଇଲେବୁଲ କେନାଲରୁ 108 କଳସ ପୂର୍ଣ୍ଣ ଜଳ ଶୋଭାଯାତ୍ରା କରି ଆସି ବିଗ୍ରହଙ୍କ ପାଖରେ ସ୍ଥାପନ କରାଯାଇଥିଲା। ପରେ ପରେ ହୋମ ଯଜ୍ଞରେ ପୂଜା ଅର୍ଚ୍ଚନା ଚାଲୁଥିବା ବେଳେ ମନ୍ତ୍ରଧ୍ୱନି, ଶଙ୍ଖ, ହୁଳହୁଳିରେ ପୁରା ଗ୍ରାମ ପୁଲକିତ ହୋଇ ଉଠୁଥିଲା। ଗତବର୍ଷ କରୋନା କଟକଣା ପାଇଁ ଭକ୍ତମାନେ ବାବାଙ୍କ ଦର୍ଶନ କରିନପାରି ନିରାଶ ହୋଇଥିଲେ। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ କଟକଣା ହଟିଥିଲେ ମଧ୍ୟ ମନ୍ଦିର କମିଟି ପକ୍ଷରୁ କରୋନା କଟକଣା ମାନି ବ୍ୟବସ୍ଥା କରାଯାଇଥିଲା। ଏହି ବନ୍ଦାଳ ପୀଠରେ ଥିବା ବାବା ବଟେଶ୍ୱର ମହାଦେବ ପାତାଳୀ ଏବଂ ପଶ୍ଚିମମୁଖା ହୋଇଥିବା ସହିତ ସର୍ପ ଦର୍ଶନ ଲୋକେ ଏଠାରେ ପାଦୁକା ପାଇଲେ ଆରୋଗ୍ୟ କରିବାର ପୂର୍ବ କାଳରୁ ବିଶ୍ୱାସ ରହିଆସିଛି। ପ୍ରତ୍ୟେକ ବର୍ଷ ଧନୁ ସଂକ୍ରାନ୍ତିରେ ମହାଯଜ୍ଞ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିବାରୁ ଏହି ଯଜ୍ଞ ଦେଖିବାକୁ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଥାଏ। ତା ସହ ଗ୍ରାମବାସୀମାନଙ୍କ ପକ୍ଷରୁ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଦର୍ଶନ କରିବା ପାଇଁ ଧାଡ଼ି କରାଯାଇଥିଲା ଏବଂ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ପକ୍ଷରୁ ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ପରିବେଷଣ କରାଯିବା ସହ ଆଲୋକମାଳାରେ ପୁରା ପରିବେଶ ସୁସଜ୍ଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ସୁଚାରୁ ରୂପେ ସମାପନ କରିଥିବା ବେଳେ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।